ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛି କୁଷ୍ଟାପତ୍ରା ଗାଁ। ନା ଅଛି ସଡ଼କ, ନା ବିଜୁଳି। ଆଜି ଅର୍ଗସ୍ ନ୍ୟୁଜ୍ରେ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ, କ'ଣ ଅଛି କୁଷ୍ଟାପତ୍ରା ଗାଁର ସ୍ଥିତି। ଆସନ୍ତୁ ଯିବା ଗାଁ ଭିତରକୁ। ଝାରସୁଗୁଡ଼ା ସଦର ବ୍ଲକ ଜମେରା ପଞ୍ଚାୟତରେ ଉପାନ୍ତର ଦୃଶ୍ୟ। କୃଷ୍ଣପତ୍ରା ଗାଁ ସିଂହବଗା ରାଜସ୍ୱ ଗାଁ ଅଧୀନରେ ଆସୁଛି। ଏହି ଗାଁରେ ବସବାସ କରୁଛନ୍ତି 25 ଆଦିବାସୀ ଗୌଡ଼ ସମ୍ପ୍ରଦାୟ ପରିବାର, ଜୀବିକାରେ ଚାଷୀ। ଗାଁର ଦକ୍ଷିଣ ପୂର୍ବ ଦିଗରେ ହାଉଡ଼ା ମୁମ୍ବାଇ ରେଳପଥ, ଉତ୍ତର ଦିଗରେ ହୀରାକୁଦ ଜଳଭଣ୍ଡାର ଏବଂ ପଶ୍ଚିମରେ ପାହାଡ଼। ଗାଁକୁ କୌଣସି ପଟୁ ମଧ୍ୟ ରାସ୍ତା ନାହିଁ, ରେଳ ଧାରଣା ନହେଲେ ଡଙ୍ଗା ହେଉଛି କୃଷ୍ଣପତ୍ରାବାସୀଙ୍କ ଏକମାତ୍ର ସାଧନ। ଗାଁଠାରୁ ବହୁ ଉଚ୍ଚରେ ଥିବା ରେଳ ଲାଇନ ଉପରେ ଚାଲି ଚାଲି ହାଇସ୍କୁଲକୁ ବଡ଼ କଷ୍ଟରେ ପଢ଼ିବାକୁ ଯାଆନ୍ତି ଛାତ୍ରଛାତ୍ରୀ। ସ୍କୁଲ ଛୁଟି ହେଲା ମାତ୍ରେ ଘରକୁ ଫେରିଆସନ୍ତି ପିଲା, ନହେଲେ ଘର ଚିହ୍ନିବା ମୁସ୍କିଲ ହୋଇଯାଏ। ଗାଁକୁ ଚାରିଚକିଆ ଯାନ କେବେ ଆସିନାହିଁ। ଗାଁକୁ ରାସ୍ତା ଏବଂ ବ୍ରିଜ୍ ନେଇ ବାରମ୍ବାର ପ୍ରଶାସନ ସହ ସ୍ଥାନୀୟ ନେତାଙ୍କୁ ଜଣାଇଛନ୍ତି ଗାଁ ଲୋକେ, ହେଲେ ଫଳ ଶୂନ। ଆମର ଗାଁ କିଛି ନିନ, ରୋଡ୍ ରାସ୍ତା ନିନ, କୁଆ ନିନ, କଲ ନିନ, ଯେତେବେଳେ ଯିମୁ ଲାଇନ ଉପରକେ ଯିମୁ। ଠିକାଦାର କେ ଯଦି ତାକ ଲାଇଟ ସୁବିଧା କରିଦେତା ହେଲେ ବହୁତ ସୁବିଧା ହେତା। ଲାଇଟ ଟିକେ ରହିଲେ ଛୁଆ ମାନେ ରାତିରେ ବେଳେ କୁଦା ନଦା କୁଦୁଏ। ଏବେ ସୁଦ୍ଧା ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି କୃଷ୍ଣପତ୍ରା। ଯାତାୟତ ଅସୁବିଧା କାରଣରୁ ଗର୍ଭବତୀଙ୍କୁ ପ୍ରସବ ପାଇଁ ଡାକ୍ତରଖାନା ପହଞ୍ଚାଇବା କଷ୍ଟକର ହୋଇଥାଏ। ରେଳପଥରେ ଟ୍ରେନ୍ ଧକ୍କାରେ ଗାଁର ଅନେକ ଲୋକଙ୍କ ଜୀବନ ଯାଇଛି। ଅନ୍ଧାରି ଗାଁରେ ପିଲାଙ୍କ ଭବିଷ୍ୟତ ଅନ୍ଧାର ନ ହେଉ କିଛି ଲୋକ ସମ୍ପର୍କୀୟଙ୍କ ଘରେ ପିଲାଙ୍କୁ ରଖି ପାଠ ପଢ଼ାଉଛନ୍ତି। ପାଖରେ ଥିବା ଇବ୍ ଗାଁକୁ ଆବୁଡ଼ା ଖାବୁଡ଼ା ରେଳ ଲାଇନ କଡ଼ ରାସ୍ତାରେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପ୍ରାଥମିକ ସ୍କୁଲକୁ ପଢ଼ିବାକୁ ଯାଆନ୍ତି କୋମଳମତୀ ଶିଶୁ। ରାଜ୍ୟ ସରକାରଙ୍କ ବିଜୁ କୁଟୀର ଜ୍ୟୋତି ଯୋଜନାରେ ଗାଁକୁ ବିଜୁଳି ଆସିଲା, ହେଲେ 15 ଦିନ ପରେ ପାହାଡ଼ ଉପରୁ ତାର ଚୋରି ହୋଇଗଲା। ରାଜନୀତି ହେଲା, ଆମର କିଛି କାଣ ହେଲା, ଆମର ଗାଁକେ କାହା ଲାଗି ସେମାନେ ଭୋଟ ଦେବାର ଲାଗି ମାନେ ଇଏ କରୁଛନ୍। ଆମର ଗାଁର ତ ଲିଷ୍ଟ ନିନ, ଆଉ କେନ୍ କାନୁନରୁ ସେମାନେ ଆମର ଠାନକେ ଭୋଟ ମାଗବାର ଲାଗି ଆସି ପାରୁଛନ୍। ବିକାଶର ସ୍ୱପ୍ନ ଦେଖାଇ ଲୋକଙ୍କୁ ଭୁଆ ବୁଲାଉଛନ୍ତି ନେତା, ଯାହାର ବଡ଼ ଉଦାହରଣ ହେଉଛି କୃଷ୍ଣପତ୍ରା ଗାଁ। ଏହା ସରକାରଙ୍କ ଉଦାସୀନତା ନା ରାଜନୈତିକ ଇଚ୍ଛାଶକ୍ତିର ଅଭାବ? ଆଦିବାସୀ ଲୋକଙ୍କ ପ୍ରତି ପ୍ରଶାସନର କେବେ ଦୃଷ୍ଟି ପଡ଼ିବ? ଦେଖିଲେ ତ କୁଷ୍ଟାପତ୍ରା ଗାଁର ବାସ୍ତବ ଚିତ୍ର। ସ୍ୱାଧୀନତାର 7 ଦଶନ୍ଧି ଧରି ଆଜି ପର୍ଯ୍ୟନ୍ତ ଏ ଗାଁକୁ ପହଞ୍ଚିପାରିଲାନି ବିଜୁଳି। ଚାରିଚକ ଦେଖିନି ଏ ଗାଁ, ତାହେଲେ ତାପରେ ଜିଲ୍ଲାପାଳ ନିଜେ କହୁଛନ୍ତି କି ଏ ଗାଁ ଖାତାରେ ନାହିଁ, ଅଥଚ ଏଠିର ଲୋକ ଦଉଛନ୍ତି ଭୋଟ କେମିତି? ଆଗକୁ ଦେଖିବାକୁ ବାକି ରହିଲା କି ଏ ଗାଁ ବିଷୟରେ ସରକାର ଚିନ୍ତା କରୁଛନ୍ତି ନା ଏମାନେ ଏମିତି ଆଉ 7 ଦଶନ୍ଧି ଧରି ଜୀବନ କାଳାତିପାତ କରିବେ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବାପି ତଳେଙ୍କ ସହ ପ୍ରକାଶ ରଣା, ଅର୍ଗସ୍ ନ୍ୟୁଜ୍।